ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ମୁନ୍ନା ଆପଣଙ୍କୁ ସ୍ୱାଗତ ଜଣାଉଛି ଏମ୍ ନ୍ୟୁଜ୍ ଓଡ଼ିଆରେ। ଆସନ୍ତୁ ଦେଖିବା ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଆପଣଙ୍କୁ ଛୋଟ ଅନୁରୋଧ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଛୋଟ ଲାଇକ୍ ନିଶ୍ଚିନ୍ତ କରିବେ। ସରକାର ଖାଇବା ତେଲର ଆମଦାନୀ ସ୍ୱଳ୍ପ ମୂଲ୍ୟ ବୃଦ୍ଧି କରିବା ସତ୍ତ୍ୱେ ବୁଧବାର ଦେଶର ତୈଳ ବଜାରରେ ବର୍ଷର ପ୍ରଥମ ବାଣିଜ୍ୟ ଅଧିବେଶନରେ ବୃଦ୍ଧି ପରିବର୍ତ୍ତନ ଅଶୋଧିତ ପାମ୍ ତେଲ ଏବଂ ପାମ୍ ଲେନ୍ ତେଲର ମୂଲ୍ୟ ହ୍ରାସ ପାଇଛି। ଆମଦାନୀ ହୋଇଥିବା ତେଲର ମୂଲ୍ୟ ହ୍ରାସରେ ବ୍ୟବସାୟିକ ଭାବନା ପ୍ରଭାବିତ ହେଲା କାରଣରୁ କନଭେନସନାଲ ଅଏଲର ମୂଲ୍ୟ ହ୍ରାସ ପାଇଲା। ଏଥିସହ ଆମଦାନୀ ସ୍ୱଳ୍ପ ମୂଲ୍ୟ ହ୍ରାସ ହେତୁ ସୋୟାବିନ୍ ତେଲର ଦର କମିଲା। ଅନ୍ୟପକ୍ଷରେ କପା ବିହନର ମୂଲ୍ୟ ବୃଦ୍ଧି ପାଇଁ ସିସିଆଇର ନିଷ୍ପତ୍ତି ଚିନାବାଦାମକୁ ପ୍ରଭାବିତ କରୁଛି ଏବଂ ଏହାର ମୂଲ୍ୟରେ ସାମାନ୍ୟ ଉନ୍ନତି ଘଟିଛି, କିନ୍ତୁ ଚିନାବାଦାମର କମ୍ ମୂଲ୍ୟ ପାଇଁ ପୂର୍ବ ଭଳି ରହିଥିଲା। ପ୍ରଭାବିତ ବ୍ୟବସାୟିକ ଭାବନା ଯୋଗୁଁ ସୋରିଷ ତେଲ, ତୈଳ ବଜାର ଏବଂ ସୋୟାବିନ୍ ତେଲର ବିଭିନ୍ନ ମୂଲ୍ୟ ମଧ୍ୟ ପୂର୍ବ ଭଳି ରହିଛି। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ବଦଳିଛନ୍ତି। ଅରିନ୍ଦମ ଡାକୁଆ ହେଲେ ନୂଆ ବ୍ୟକ୍ତିଗତ ସଚିବ। ବ୍ୟକ୍ତିଗତ ସଚିବ କିଏ ହେବ, ତାହାକୁ ନେଇ ଅନେକ କଳ୍ପନା ଜଳ୍ପନା ହୋଇଥିଲା। ତାହା ଆଜି ଦୂର ହୋଇଛି। 2011 ବ୍ୟାଚ୍ ଆଇଏଏସ୍ ଅରିନ୍ଦମ ଡାକୁଆ ହେଉଛନ୍ତି ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ। ପ୍ରେମଚନ୍ଦ୍ର ଚୌଧୁରୀ କୃଷି ଓ ଖାଦ୍ୟ ପ୍ରୟୋଗଣ ବିଭାଗର ଦାୟିତ୍ୱରେ ଥିଲେ। ବୟନ ଶିଳ୍ପ ଓ ହସ୍ତତନ୍ତ୍ର ବିଭାଗର ନିର୍ଦ୍ଦେଶକ ହେଲେ ପ୍ରମୋଦ ଚୌଧୁରୀ। ଅରିନ୍ଦମ ଡାକୁଆ ହେଲେ ପୌର ପ୍ରଶାସନ ନିର୍ଦ୍ଦେଶକ। ଅରିନ୍ଦମ ଡାକୁଆ ବଦଳି ହେଲେ ସଚିବ ପଦରୁ। ସେହିପରି ଭୂପିନ୍ଦର ସିଂହ ପୁନିଆଙ୍କୁ ଦକ୍ଷତା ଓ ବୈଷୟିକ ଶିକ୍ଷା ବିଭାଗର ଅତିରିକ୍ତ ଦାୟିତ୍ୱ ମିଳିଛି। ଆସନ୍ତା 5 ବର୍ଷ ମଧ୍ୟରେ 1.5 ଲକ୍ଷ ସରକାରୀ ପଦବୀରେ ନିଯୁକ୍ତି ଦେବେ ସରକାର। ଏନେଇ ଅଣ୍ଟା ଭିଡ଼ିଛନ୍ତି ମୋହନ ସରକାର। 2 ବର୍ଷ ମଧ୍ୟରେ 65,000 ସରକାରୀ ପଦବୀରେ ନିଯୁକ୍ତି ପାଇଁ ସ୍ଥିର ହୋଇଛି। ଏବେ ରାଜ୍ୟର ସରକାରଙ୍କ ବିଭିନ୍ନ ବିଭାଗରେ 1,10,557ଟି ମୂଳ ପଦବୀ ଖାଲି ପଡ଼ିଛି। ତେବେ ଏହିସବୁ ପଦବୀ ଭର୍ତ୍ତି କରିବା ପାଇଁ ପ୍ରକ୍ରିୟା ଜାରି ରଖିଛନ୍ତି ରାଜ୍ୟ ସରକାର। ଏହି ସମସ୍ତ ପଦବୀ ଯଥାଶୀଘ୍ର ପୂରଣ କରିବା ପାଇଁ ମାର୍ଚ୍ଚ 31 ତାରିଖ ସୁଦ୍ଧା ନିଯୁକ୍ତି ଆୟୋଗଗୁଡ଼ିକୁ ପ୍ରସ୍ତାବ ପଠାଇବାକୁ ବିଭାଗଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗତକାଲି ରାଜ୍ୟର ତିନୋଟି ନିଯୁକ୍ତି ଆୟୋଗର ଅଧ୍ୟକ୍ଷଙ୍କ ସହ ଆଲୋଚନା କରିଥିଲେ। ନୂଆକରି ଓଡ଼ିଶାର ରାଜ୍ୟପାଳ ଭାବେ ନିଯୁକ୍ତି ହୋଇଥିବା ହରିବାବୁ କୁମ୍ଭାରପତି ଆଜି ଓଡ଼ିଶାରେ ପହଞ୍ଚିବେ। ଦିନ 12ଟା 45ରେ କୋଲକାତା ବିମାନ ବନ୍ଦରରୁ ବାହାରି ସ୍ୱତନ୍ତ୍ର ବିମାନ ଯୋଗେ ଆସି ଦିନ 2ଟା ବେଳେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ସେଠାରେ ଗାର୍ଡ଼ ଅଫ୍ ଅନର୍ ପ୍ରଦାନ କରାଯିବ। ସେଠାରୁ ପୁରୀ ଯାତ୍ରା କରିବେ ରାଜ୍ୟପାଳ। ସେଠାରେ ରାତ୍ର ଯାପନ କରିବେ। ଆସନ୍ତାକାଲି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରି ଭୁବନେଶ୍ୱର ଆସିବେ। ରାଜଭବନରେ ଆସନ୍ତାକାଲି ଦିନ 10ଟା 15ରେ ରାଜ୍ୟପାଳ ଭାବେ ଶପଥ ଗ୍ରହଣ କରିବେ। ଆୟୁଷ୍ମାନ ଭାରତ ଯୋଜନାରେ ମହିଳାଙ୍କୁ ମିଳିବ 10 ଲକ୍ଷ ବୀମା ସୁବିଧା। ଏହି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଇ କେୱାଇସି ଡାଟାବେସ୍କୁ ଆଧାର କରି କାର୍ଡ଼ ଦିଆଯିବ। 1 କୋଟି ପରିବାରର ତଥ୍ୟ ସରକାରଙ୍କ ପାଖରେ ରହିଛି। ଫେବୃଆରୀରୁ ଆୟୁଷ୍ମାନ ଲାଗୁ ହେଉଥିବାରୁ ଏହା ସରକାରଙ୍କ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହିବା ଅନୁସାରେ, କେନ୍ଦ୍ରୀୟ ଟିମ୍ ରାଜ୍ୟ ସରକାରଙ୍କ ସହ ଆଲୋଚନା କରି ଫେରିଛନ୍ତି। ପରିବାରର ପୁରୁଷଙ୍କୁ 5 ଲକ୍ଷ ଓ ମହିଳାଙ୍କୁ 10 ଲକ୍ଷ ଟଙ୍କାର ବୀମା ମିଳିବ। ଗୋପବନ୍ଧୁ ଜନ ଆରୋଗ୍ୟ ଓ ଆୟୁଷ୍ମାନ ଭାରତ ମିଶ୍ରଣରେ ଏହି ସୁବିଧା ମିଳିବ। 30,000 ହସ୍ପିଟାଲରେ ଏହି ସୁବିଧା ଉପଲବ୍ଧ ହେବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ଓଡ଼ିଶାରେ ଆଜିଠାରୁ ଆରମ୍ଭ ହୋଇଛି ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା। ଚଳିତ ବର୍ଷ କଳା, ବାଣିଜ୍ୟ, ବିଜ୍ଞାନ, ଧନ୍ଦାମୂଳକ ବିଷୟରେ 2 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପ୍ରାକ୍ଟିକାଲ ଓ ପ୍ରୋଜେକ୍ଟ ପରୀକ୍ଷା ଦେବେ। ଏହା ଜାନୁଆରୀ 12 ତାରିଖ ପର୍ଯ୍ୟନ୍ତ ଚାଲିବ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ ପକ୍ଷରୁ ସୂଚନା ଦିଆଯାଇଛି। ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା ପାଇଁ ବିଜ୍ଞାନ ବିଭାଗରେ ସର୍ବାଧିକ 1,25,000 ଏବଂ କଳା ବିଭାଗରେ ପ୍ରାୟ 1 ଲକ୍ଷ ପରୀକ୍ଷାର୍ଥୀ ରହିଛନ୍ତି। ଏଥିରେ 1276ଟି ସରକାରୀ ଓ ଅନୁଦାନପ୍ରାପ୍ତ କଲେଜ ସମେତ 475ଟି ସେଲ୍ଫ ଫାଇନାନ୍ସିଂ କଲେଜର ପ୍ରାକ୍ଟିକାଲ ପରୀକ୍ଷା ଅନୁଷ୍ଠିତ ହୋଇଛି। ସବୁ ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲଗାଇବା ବାଧ୍ୟତାମୂଳକ କରାଯାଇଛି। ମଣ୍ଡିରେ ଅବ୍ୟବସ୍ଥାକୁ ନେଇ ତାତିଲେ ଚାଷୀ। ମାଥିଲି ବ୍ଲକ ନୟାଗଡ଼ ଠାରେ ଜାତୀୟ ରାଜପଥ 326 ଉପରେ ଧାନ ବସ୍ତା ରଖି ରାସ୍ତା ରୋକ କଲେ ଉତ୍ତ୍ୟକ୍ତ ଚାଷୀ। ମାସ ମାସ ଧରି ଧାନ ଉଠୁନଥିବା ଅଭିଯୋଗ ଆଣିଲେ ଚାଷୀ। ଚାଷୀଙ୍କୁ ଧାନ ବିକ୍ରି ପାଇଁ ଟୋକନ ଦିଆଯାଇଥିବା ବେଳେ ମଣ୍ଡିରେ ହଜାର କୁଇଣ୍ଟାଲ ଧାନ କ୍ରୟ ଟାର୍ଗେଟ ରହିଛି। ମଣ୍ଡିରେ ଟାର୍ଗେଟ ବଢ଼ାଯାଇ 2000 କୁଇଣ୍ଟାଲ କରିଯିବାକୁ ଜିଲ୍ଲାପାଳଙ୍କୁ ଅନୁରୋଧ କରିଥିଲେ ଚାଷୀ। ତେବେ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇ ନଥିଲା। ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ବିଫଳ ହେବାରୁ ରାସ୍ତାରୋକ କରିବାର ସୂଚନା ମିଳିଛି। ତେବେ ଦାବି ପୂରଣ ସହିତ ଉଚିତ ସମୟରେ ଚାଷୀଙ୍କ ଧାନ କ୍ରୟ କରିବାକୁ ଦାବି ରଖିଛନ୍ତି ସ୍ଥାନୀୟ କୃଷକ। ଜାତୀୟ ରାଜପଥ ଅବରୋଧ ଫଳରେ ଉଭୟ ପାର୍ଶ୍ୱରେ ଶତାଧିକ ଯାନବାହନ ଅଟକି ରହିଛି। ଫଳରେ ଜୟପୁର ମାଲକାନଗିରି ଜାତୀୟ ରାଜପଥରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ରାଜ୍ୟର ସରକାରୀ ଅନୁଦାନପ୍ରାପ୍ତ ବିଦ୍ୟାଳୟ ଓ ମହାବିଦ୍ୟାଳୟର ଶିକ୍ଷକ ଓ କର୍ମଚାରୀଙ୍କ ଗ୍ରାଚୁଇଟି ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ଅନୁଯାୟୀ ରାଜ୍ୟର ସରକାରୀ ଅନୁଦାନପ୍ରାପ୍ତ ବିଦ୍ୟାଳୟ ଓ ମହାବିଦ୍ୟାଳୟର ସରକାରୀ ଅନୁଦାନପ୍ରାପ୍ତ ଶିକ୍ଷକ ଓ ଅଣଶିକ୍ଷକ କର୍ମଚାରୀମାନଙ୍କ ମୃତ୍ୟୁ ଓ ଅବସରକାଳୀନ ଗ୍ରାଚୁଇଟି 5 ଲକ୍ଷରୁ 7.5 ଲକ୍ଷ ଟଙ୍କା ବୃଦ୍ଧି ହେଲା। ଏ ସଂକ୍ରାନ୍ତୀୟ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଦେଇଛନ୍ତି। ଏଥିପାଇଁ ବିଭିନ୍ନ ଶିକ୍ଷକ ସଂଘମାନେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଥିଲେ। ରାତିର ତାପମାତ୍ରା ଆହୁରି କମିବ। ଆସନ୍ତା 24 ଘଣ୍ଟା ଭିତରେ ବଢ଼ିବ ଶୀତର ପ୍ରକୋପ। କେତେକ ସ୍ଥାନରେ ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ୍ କମିପାରେ। ଏଭଳି ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ଆହୁରି ଆକଳନ ଅନୁସାରେ 2 ରାତିରେ ରାଉରକେଲା ଓ କେନ୍ଦୁଝରରେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ, ଫୁଲବାଣୀ ଓ ସୁନ୍ଦରଗଡ଼ 9 ଡିଗ୍ରୀ, ବାରିପଦା ଏବଂ ଅନୁଗୁଳରେ 11, କଟକ 14, ଭୁବନେଶ୍ୱର 15 ଡିଗ୍ରୀ ସେଲସିୟସ୍ ରହିପାରେ। 31 ଡିସେମ୍ବର ରାତିରେ ରାଜ୍ୟର 18ଟି ସ୍ଥାନରେ ତାପମାତ୍ରା 15 ଡିଗ୍ରୀରୁ କମ୍ ଥିଲା। ଝାରସୁଗୁଡ଼ାରେ 9.2 ଡିଗ୍ରୀ ସେଲସିୟସ୍, ସୁନ୍ଦରଗଡ଼ରେ 10.7 ଡିଗ୍ରୀ ସେଲସିୟସ୍, ଫୁଲବାଣୀ 11.10 ଡିଗ୍ରୀ ସେଲସିୟସ୍, ଦାରିଙ୍ଗବାଡ଼ିରେ 11.5 ଡିଗ୍ରୀ ସେଲସିୟସ୍, କେନ୍ଦୁଝରରେ 12.4 ଡିଗ୍ରୀ ସେଲସିୟସ୍, ପାରଦ 12.6 ଡିଗ୍ରୀ, ଅନୁଗୁଳ 13, ସୋନପୁର 12.9, ବାଲେଶ୍ୱର 13.3, ବଲାଙ୍ଗୀରରେ 13.5, ତାଳଚେରରେ 13.6, ସମ୍ବଲପୁରରେ 13.6, ଭବାନୀପାଟଣାରେ 13.8 ଡିଗ୍ରୀ ଥିଲା। ଭୁବନେଶ୍ୱରର 16.4 ଓ କଟକରେ ଥିଲା 15.2 ଡିଗ୍ରୀ ସେଲସିୟସ୍। 2 ତାରିଖ ସକାଳେ ଅନୁଗୁଳ ଓ କନ୍ଧମାଳରେ ଘନ କୁହୁଡ଼ି ଆଶଙ୍କା ରହିଛି।